ଶୁଣିବାକୁ ମିଳୁଛି ଯେ ତାଙ୍କୁ ଖୁବ୍ ନିକଟରୁ ଗୁଳି ମରାଗଲା ଏବଂ ଆପଣ ସମସ୍ତେ ଜାଣିଛନ୍ତି ସେ ଗୋଟିଏ ପୁଲିସର 9mm ପିସ୍ତଲ ଯାହା ବହୁତ ଶକ୍ତିଶାଳୀ ଏବଂ ସେଇ ଗୁଳିଟି ତାଙ୍କର ଛାତି ଭିତରେ ପଶିକରି ହାର୍ଟକୁ ପେନିଟ୍ରେଟ୍ କରିକିରି ଆର ପଟେ ବାହାରିକରି ଏକ୍ଜିଟ୍ ୱୁଣ୍ଡ ମଧ୍ୟ ଅଛି। ଆଜି ପର୍ଯ୍ୟନ୍ତ ଯାହା ଜଣାପଡ଼ୁଛି ଗଣମାଧ୍ୟମଙ୍କ ପାଖରୁ ଯେ ଆଜି ପର୍ଯ୍ୟନ୍ତ ସେଇ ଯେଉଁ ବୁଲେଟ୍ର ଯେଉଁ ଲିଡ୍ ଯେଉଁଟା ପଶିକରି ବାହାରିଥିଲା ସେଇଟା ଏପର୍ଯ୍ୟନ୍ତ ମିଳିନି, କେଉଁଠି ଏପର୍ଯ୍ୟନ୍ତ ପାଇପାରିନାହାନ୍ତି, ସେ କୁଆଡ଼େ ଗଲା ହୁଏତ ଜଣାପଡ଼ୁନି। ଏବଂ ଯାହା ମୁଁ ଶୁଣିବାକୁ ପାଇଛି ଯେ ସେଇ ଯେଉଁ ଗୁଳିଟି ତାଙ୍କର ଲେଫ୍ଟ ଭେଣ୍ଟ୍ରିକାଲ, ଆପଣ ଜାଣିଛନ୍ତି ଛାତିର 4ଟି ଚେମ୍ବର ଥାଏ, ଲେଫ୍ଟ ଭେଣ୍ଟ୍ରିକାଲରେ ବ୍ଲଡ଼ଟା ଆକ୍ଚୁଆଲି ପମ୍ପ ହୁଏ, ସେଠୁ ଚାରିଆଡ଼େ ଯାଏ, ସେଇଟା ହେଉଛି ମେନ୍ ପାର୍ଟ ଅଫ୍ ଦି ହାର୍ଟ। ସେଇଟାରେ ଧର ଗୁଳି ଭେଦ କରି ଏପଟୁ ସେପଟ ଚାଲିଯିବେ, ଆପଣ ଯେକୌଣସି ଡାକ୍ତରଙ୍କୁ ପଚାରିବେ, ଯେକୌଣସି ଫୋରେନ୍ସିକ୍ ମେଡିସିନ୍ ଏକ୍ସପର୍ଟଙ୍କୁ ପଚାରିବେ, ଡେଥ୍ ୱିଲ୍ ବି ଇନ୍ଷ୍ଟାଣ୍ଟେନିୟସ୍, ମାନେ ଆପଣ 2-3 ମିନିଟ୍ ଭିତରେ ଆପଣଙ୍କର ମୃତ୍ୟୁ ଘଟିବ। କିନ୍ତୁ ଏହି କ୍ଷେତ୍ରରେ ଆପଣ ଜାଣିଛନ୍ତି ଯେ ସେ ତାଙ୍କୁ ହସ୍ପିଟାଲ ଝାରସୁଗୁଡ଼ାକୁ ନିଆଗଲା ଏବଂ ସେଠି ସିଏ ଜୀବିତ ଥିଲେ ଏବଂ ତାପରେ ତାଙ୍କୁ ଉଚିତ ମନେ କରାଗଲା ଯେ ତାଙ୍କୁ ହେଲିକପ୍ଟର ଦ୍ୱାରା ଭୁବନେଶ୍ୱରକୁ ଅଣାଗଲା, ଭୁବନେଶ୍ୱରରେ ଆମ୍ବୁଲାନ୍ସ ଦ୍ୱାରା ଆପୋଲୋ ହସ୍ପିଟାଲକୁ ଗଣାହେଲା ଏବଂ ତାଙ୍କୁ ତାଙ୍କର ମୃତ୍ୟୁ ଘଟିଲା ସନ୍ଧ୍ୟା 8 ପାଖାପାଖି, ମୁଁ ସମୟ ଜାଣିନି, 7 ସମୟରେ ତାଙ୍କ ମୃତ ଘୋଷିତ କରାଗଲା। ତେଣୁକରି ଗୋପାଳ ଦାସ ଏବେ କୋର୍ଟରେ କହିବେ ମୁଁ ଯେ ମୁଁ ଧର ଗୁଳି ମାରିଥିଲି ଆଉ ସେଇଟା ଲେଫ୍ଟ ଭେଣ୍ଟ୍ରିକଲରେ ପଶିକରି ଆରପଟେ ବାହାରିଗଲା, ମୃତ୍ୟୁ ତ ତୁରନ୍ତ ହେବା କଥା 5-10 ମିନିଟ୍ ମଧ୍ୟରେ, ସିଏ ଧର ସନ୍ଧ୍ୟା 7 ଯାଏ ଜୀବିତ ରହିଲେ ତେଣୁକରି ମୋ ଗୁଳିରେ ସେ ମରିନାହାନ୍ତି। ମୁଁ ଦେଖିଲି ଯେ ଆଉ ଗୋଟେ କ'ଣ ଶବ୍ଦ ହେଲା, ମୁଁ ମୋ ବନ୍ଧୁକ କାଢ଼ି ସେ ଲୋକ ପଛରେ ଗୋଡ଼େଇଲା ବେଳକୁ ମୋତେ ଲୋକ ମାଡ଼ି ବସି ଧରିଲେ ଏବଂ ତାପରେ ତାଙ୍କ ଛାତିରେ କିଏ କଣା କଲା ତାକୁ ଆପଣ ତ ସେଆଡ଼େ ନେଇଗଲେ ମୁଁ ଜାଣିବି। ତେଣୁକରି ଏଇ ଯେଉଁ ଅବକାଶ ଦିଆଗଲା ଗୋପାଳ ଦାସକୁ ଏଇ ଯେଉଁ ମୃତ୍ୟୁ ଘୋଷଣାରେ ବିଳମ୍ବ କରିବା ପରେ ସେଥିପାଇଁ ଦାୟୀ କିଏ, ସେ ବିଷୟରେ ଅନୁଧ୍ୟାନ ହେଇଛି କି ନାହିଁ, ପ୍ରକୃତ ମୃତ୍ୟୁ ସମୟ କାହିଁକି ଲୁଚାଗଲା ତାକୁ, ତା ବିଷୟରେ ତଦନ୍ତ ହେଉଛି କି ନାହିଁ।